ନିର୍ବାଚନ ଫଳାଫଳ ସମ୍ପୂର୍ଣ୍ଣ ହୋଇଛି, ପ୍ରକାଶିତ ହୋଇଛି। ସମଗ୍ର ଅଞ୍ଚଳରେ ଖୁସିର ବାତାବରଣ ଦେଖାଦେଇଛି। କଳାହାଣ୍ଡି ଜିଲ୍ଲାରେ 4 ବିଧାନସଭା ମଣ୍ଡଳୀରେ ବିଜେଡି ବିଜୟ ଲାଭ କରିଛି। ଏଥିସହିତ ଗୋଟିଏ ଭବାନୀପାଟଣା ସଦରରେ କେବଳ ବିଜେପି ଆସନ ଅକ୍ତିଆର କରିଛି। ବର୍ତ୍ତମାନ ଭେଟେରାନ୍ ଲିଡର ତଥା ପୂର୍ବତନ ମନ୍ତ୍ରୀ ଭୂପିନ୍ଦର ସିଂଙ୍କ ପାଖରେ ଆମେ ଅଛୁ। ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି, ତାଙ୍କ ଅନୁଭୂତି କିଭଳି ଥିଲା, ସେ କିଭଳି ଭାବେ ବିଜୟ ଲାଭ କରିଛନ୍ତି। ଆପଣଙ୍କୁ ଓଟିଭି ତରଫରୁ ସ୍ୱାଗତ କରୁଛୁ। କ'ଣ କହିବେ, ଯେଉଁ ଆଜି ନିର୍ବାଚନ ଫଳାଫଳ ଘୋଷଣା ହୋଇସାରିଛି, ଆପଣ ବିଜୟ ଲାଭ କରିଛନ୍ତି। ପୂର୍ବରୁ ଥିଲେ କଂଗ୍ରେସରେ, କିନ୍ତୁ ବର୍ତ୍ତମାନ ବିଜେଡ଼ିରେ ମଧ୍ୟ ଆପଣ ବିଜୟ ଲାଭ କରିଛନ୍ତି, ଯେଉଁଥିପାଇଁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି କି ଆପଣ 10,000 ଭୋଟରେ ଆଗେଇ ବିଜୟ ଲାଭ କରିଛନ୍ତି, କ'ଣ କହିବେ? ନାଇଁ, ମୁଁ ଏ ବିଜୟ ମୋର ନୁହେଁ, ମୁଁ ନିମିତ୍ତ ମାତ୍ର। ଏ ବିଜୟ ହେଉଛି ନର୍ଲା ନିର୍ବାଚନ ମଣ୍ଡଳୀର ସବୁ ମା ମାଉସୀ ଏବଂ ଯେଉଁମାନେ ବଡ଼ ଆମର ସେମାନଙ୍କର ଏବଂ ଭାଇ ଭଉଣୀମାନଙ୍କର, ଏବଂ ଏ ବିଜୟ ପାଇଁ ସବୁଠୁ ଅଧିକ ଶ୍ରେୟ ମୁଁ ନର୍ଲା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟଦାତାଙ୍କୁ ଦେଉଛି। ମୁଁ ଜଣେ ଖେଳାଳି ଆକାରରେ ସେ ଆକାରରେ ଗ୍ରହଣ କରୁଛି ଯେ ଅନେକ ସମର୍ଥନ ଆମର, ଆହୁରି ଅଧିକ ଭୋଟରେ ଆମେ ବିଜୟୀ ହେବା କଥା। ଯାହା ଚିନ୍ତାଧାରା ରହିଛି, ଲୋକ ଯାହା ଆଶା କରିଛନ୍ତି, ସେ ଆଶାକୁ ପୂର୍ଣ୍ଣ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଯେ ସେ ଦିଗରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅତ୍ୟନ୍ତ ଭାବରେ ତତ୍ପର ଯେ କିଭଳି ଭାବରେ ଏହି ଅଞ୍ଚଳର ଅଧିକ ବିକାଶ ହୋଇପାରିବ ଏବଂ ଯାହା ଆବଶ୍ୟକତା ରହିଛି ତାକୁ ପୂରଣ କରିବା ପାଇଁ। ଲୋକେ କହୁଥିଲେ ମେଡ଼ିକାଲ କଲେଜ କାହିଁ ହେବା, କିନ୍ତୁ ମେଡ଼ିକାଲ କଲେଜ ସେ କେବଳ ଫାଉଣ୍ଡେସନ୍ ଦେଲେ ନାହିଁ, ତା ପାଇଁ ବ୍ୟବସ୍ଥା କଲେ କଳାହାଣ୍ଡିରେ। ପଞ୍ଚମ ଥର ପାଇଁ ଯେଉଁ ରାଜ୍ୟ ସରକାର ଗଠନ କରିବେ, ଏଥିରେ ଭୂପିନ୍ଦର ସିଂ ମଧ୍ୟ ସାମିଲ ରହିଲେ। ବର୍ତ୍ତମାନ ଏହି ନିର୍ବାଚନରେ ସେ ବିଜୟ ଲାଭ କରିଛନ୍ତି, ନବୀନ ପଟ୍ଟନାୟକ ସରକାରରେ ସେ ବର୍ତ୍ତମାନ ରହିଲେ, ତ ନିଶ୍ଚିତ ଭାବରେ ନର୍ଲା ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସେ ସାମିଲ ହେବା ପାଇଁ ନିଜେ ଦାବି କରିଛନ୍ତି। କଳାହାଣ୍ଡିରୁ ରାଜକୁମାର ସିଂ ଦେଓ, ଓଟିଭି।